साहू गोलाप साहू बिजुगुरु कौटी अच्छा शीघ्र मंदिर पाखे सूचना केन्द्र पाखक आसतु आपंकर सहयोगी खोजुंट गोलाप साहू बिजुगुरु गोलाप साहू बिजुगुरु शीघ्र मंदिर पाखे सूचना केन्द्र पाखक पूरा राजमहल में कालिया नायक और किले कालिया नायक और किले ଆମର କାଳିଆ ନାୟକ ଭାଇ ଆପଣ ଯେଉଁଠି ବସନ୍ତି ନା କାହିଁକି ଆପଣ ମନ୍ଦିର ମୁଖତଳ ସାମ୍ନାରେ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ ଆପଣଙ୍କ ସାଥୀ ଆପଣଙ୍କୁ ଅପେକ୍ଷା କରିଛନ୍ତି କାଳିଆ ନାୟକ और किले ଆପଣ ଯେଉଁଠି ବସନ୍ତି ନା କାହିଁକି ଆପଣ ଆମ ମନ୍ଦିର ମୁଖତଳ ସାମ୍ନାକୁ ଆସନ୍ତୁ ଆପଣଙ୍କ ଘର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି ଜଳିଆ ଭାଇ କୋଉଠି ଅଛନ୍ତି ଜଳିଆ ଭାଇ ଆମ ମନ୍ଦିର ମୁଖତଳ ପାଖକୁ ଆସନ୍ତୁ ଆପଣଙ୍କ ଘର ଲୋକ ଆପଣଙ୍କୁ ଅପେକ୍ଷା କରିଛନ୍ତି ଜଳିଆ ଭାଇ ବସିକା नेता को कहा जब देखिए थी देखिए हम नेती प्रधान बड़ त्रिवेड़ा भाई आप जोटी बसती ना कहीं मोबाइल
ଜୀବନ କଣ କଲି ବୋଲି ଆପଣଙ୍କ ସାଥୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପଳେଇ ସର ତ ଭାଇ ଖାଲି ନେଇଯାଅ ଏଇଟା ଅରିଜିନାଲ ଲୋକେ ଗ୍ରାମର ବାନା ନାୟକ ଭାଇ ଆପଣ ଦେଉଠି ଅଛନ୍ତି ନା କାହିଁକି ଆପଣ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ସ୍ଥଳ ଆପଣଙ୍କୁ ଅପେକ୍ଷା କରିଛନ୍ତି। ବାନା ନାୟକ ଅଭ୍ୟାସ ପ୍ରଧାନ ଯିଏକି 6 ବର୍ଷର ବାଳକଟି ସେ ଗୋଟେ ଲାଲି କଲରର ଡ୍ରେସ୍ କରିଛି। ଆପଣ